ଆପଣ ମାସକୁ ମାସ ଘରେ ରହି 20ରୁ 30,000 ଟଙ୍କା କିପରି ଇନକମ୍ କରିପାରିବେ, ଯେପରିକି ଉଚ୍ଚ ମାନର ଦେଶୀ କୁକୁଡ଼ା, ଚିଆଁ ଓ ଅଣ୍ଡା ସୁଲଭ ମୂଲ୍ୟରେ ସାନ୍ ଆଣ୍ଡ ସାନ୍ଭି ଦେଶୀ କୁକୁଡ଼ା ଫାର୍ମ ବିକ୍ରୟ କରି ମାସକୁ ମାସ 20ରୁ 30,000 ଟଙ୍କା ଇନକମ୍ କରିପାରୁଛି। ଆପଣମାନେ ମଧ୍ୟ ସ୍କ୍ରିନରେ ଦିଆଯାଇଥିବା ସମ୍ପୂର୍ଣ୍ଣ ଠିକଣାରେ ଯୋଗାଯୋଗ କରି ଦେଶୀ କୁକୁଡ଼ା, ଚିଆଁ ଓ ଅଣ୍ଡା ସୁଲଭ ମୂଲ୍ୟରେ ଫାର୍ମ ବନାଇ ପାରିବେ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କିପରି ଫାର୍ମ ବନାଇବେ ତାହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଆପଣଙ୍କୁ ସ୍ୱାଗତ ଆର୍ ନ୍ୟୁଜ୍କୁ। ଯେଉଁ ଜିନିଷ ହେଉଛି ସବୁ ଦେଶୀ ଉପରେ ଲୋକ ଟିକେ ବେଶୀ ପ୍ରିୟ ପାଉଛନ୍ତି, ଖାଇବା ପାଇଁ ଟିକେ ଇଚ୍ଛୁକ ହେଉଛନ୍ତି। ମୁଁ ସେଇଥିପାଇଁ ଗୋଟେ ଭାବିଲି ଦେଶୀର କିଛି ଗୋଟେ ଜିନିଷ କରିବା। ସେଇଥିପାଇଁ ଦେଶୀ ଜିନିଷ ଖାଇଲେ ବି ଟିକେ ରୋଗ ବୈରାଗ ଟିକେ କମ୍ ହେବ। ଏ ଯେଉଁ ବ୍ରଏଲର୍ ଖାଇକି ଟିକେ ଲୋକଙ୍କ ଦେହ ଫେହ ଖରାପ ହେଉଛି। ସେଇଥିପାଇଁ ଗୋଟେ ଭାବିଲି ଯେ ଦେଶୀ କୁକୁଡ଼ା କରିବି। ହଁ, ଚାହିଦା ଭଲ ରହୁଛି। ଆଉ ମୁଁ ତ ବିକ୍ରି କରୁଛି, ଅଣ୍ଡା ବି ବିକ୍ରି କରୁଛି, ଛୁଆ ବି ବିକ୍ରି କରୁଛି, ବଡ଼ ବି ବିକ୍ରି କରୁଛି। ଆପଣ ଯେଉଁ ଟାଇପ୍ର ଚାହିଁବେ ମୁଁ ସେଇ ଟାଇପ୍ର ଦେଇପାରିବି ଆପଣଙ୍କୁ। ଧର ଆପଣ ଆସି କହିବେ ମୋର ଅଣ୍ଡା ଦରକାର, ଅଣ୍ଡା ବି ଅଛି, ଛୁଆ ଅଛି, ଛୁଆ ବି ଅଛି। ଆପଣ ଯଦି କହିବେ ଦିନିକିଆ ଛୁଆ ମୋର ଦରକାର, ତା ବି ଅଛି। ଆପଣ ଯେଉଁ ଜିନିଷ ଆସିବେ କହିବେ ଆମର ଅଣ୍ଡା ଦିଆ ପେଟି ଦରକାର, ତା ବି ଅଛି। ଆପଣ ଖାଇବା ପାଇଁ ଗଞ୍ଜା ବି ନେଇପାରିବେ। ମାନେ ମୋ ଫାର୍ମକୁ ଆସିଲା ମାନେ ଆପଣଙ୍କୁ ଯେଉଁ ପ୍ରକାର ଚାହିଁବେ ଆପଣ ଜିନିଷ। ତାହେଲେ ଆପଣ ଏଇ ଯେଉଁ ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ଯେହେତୁ ମୁଁ ଯେଉଁ ଦେଖୁଛି ମାନେ ଆଖପାଖ ବି ଘର ବି ଅଛି, ମୋଟାମୋଟି କହିଲେ ଗୋଟେ ଗାଁ ମଝିରେ। ଆଜ୍ଞା, ତେଣୁ କେହି କମ୍ପ୍ଲେନ୍ କେବେ କରିଛନ୍ତି ନା? ଦେଖନ୍ତୁ, ଏ ମୁଖ୍ୟମନ୍ତ୍ରୀଙ୍କ କୁକୁଡ଼ା ପାଳନ ଅଛି। ଏ ଯେଉଁ ଦେଶୀ କୁକୁଡ଼ାର ସେମିତି କିଛି ପଲ୍ୟୁସନ୍ ସାର୍ଟିଫିକେଟ୍ ଦରକାର ହେବ। ଆପଣଙ୍କର ବ୍ରଏଲର୍ ସେଟା ପଲ୍ୟୁସନ୍ ଅଧିକ ଅଛି। କିନ୍ତୁ ଦେଶୀ କୁକୁଡ଼ା ମୋ ଘରରେ କୁକୁଡ଼ା ପାଳନ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଛି ଯୋଜନା, ତା ଦେହରେ ତୁମେ ଜାଣିପାରିବ। ମୁଁ VSଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରିଛି। ଆପଣ ଦେଶୀ କୁକୁଡ଼ାରେ କିଛି ପଲ୍ୟୁସନ୍ ବାହାର କରିବାକୁ ପଡ଼ିବ ନାହିଁ। ଆଉ ଯିଏ ବି କମ୍ପ୍ଲେନ୍ କରିବେ, ଏଥିରେ କିଛି କମ୍ପ୍ଲେନ୍ ନାହିଁ। ତୁମର ଦୁଇଟା ଜିନିଷ ହେଉଛି, ଗୋଟେ ଦେଶୀ କୁକୁଡ଼ା ଆଉ ଗୋଟେ ବତକ। ଏ ଦୁଇଟା ଜିନିଷରେ କିଛି ଆପଣଙ୍କର କୌଣସି ପଲ୍ୟୁସନ୍ ଦରକାର ନାହିଁ। ତେଣୁ ଆପଣ ଏଇଟା କେତେ ବର୍ଷ ହେଲା କଲେଣି? ମୁଁ ଏଇଟା ନୂଆ ଅବଶ୍ୟ ବର୍ଷେ ହେଲା କରିଛି। ଆଉ ପ୍ରଫିଟ୍ ଭଲ ମିଳୁଛି ତ? ହଁ, ପ୍ରଫିଟ୍ ସବୁ ଜିନିଷ ରହୁଛି ପ୍ରଫିଟ୍। ଏଇଟା ଟିକେ ଦେଶୀ ଧରଣ କୁକୁଡ଼ା, ଇଏ କଟିଂ ଦୋକାନରେ ବିକ୍ରି ହେଉନି। ସେଇଥିପାଇଁ ଟିକେ ଆର ସେଲ୍ଟା ଟିକେ କମ୍ ହେଲେ ବି ଚାହିଦାଟା ଅଛି। ମାନେ ଦେଶୀ କୁକୁଡ଼ାର ଯେମିତି ଚାହିଦାଟା ଅଛି। ଆପଣ ବି ଏଇଠି ଫାର୍ମ ବୁଲିଲେ ସବୁ ଜିନିଷ ଦେଖିଲେ କିଛି ଗ୍ୟାସ୍ ସେମିତି କିଛି ଅଛି? କିଛି ଗ୍ୟାସ୍ ବି ନାହିଁ। ଭଲ ବି ଆପଣ ପ୍ରୋସେସ୍ କରୁଛନ୍ତି, ଗଛ ବି ଯେଉଁ ସବୁ ଲଗେଇଛନ୍ତି ଭଲ ପ୍ଲାନ୍ କରିଛନ୍ତି। 3 ଗୁଣ୍ଠୁ ଜମିରେ ଇଏ ହେଇଛି, ଜାଲି ଘେରା ହେଇଛି। ଆପଣଙ୍କର ଦେଖିପାରିବେ 10 ଫୁଟ ହାଇଟ୍ର ଜାଲି ଘେରା ହେଇଛି। କାହିଁକିନା ଇଏ ଦେଶୀ କୁକୁଡ଼ା ଯେହେତୁ ଇଏ ଉଡ଼ିକି ଯାଇପାରିବ। ଆପଣ ଦେଖନ୍ତୁ ଗଛ ପଛରେ ବି ବସିପାରିବେ। ଗଛ ପଛରୁ ମିନିମମ୍ 10 ଫୁଟ ହାଇଟ୍ ଆପଣଙ୍କର ଦରକାର। ଆଉ ମୁଁ ତଳଟା ଡବଲ୍ ଜାଲି ଦେଇଛି। ସେଥିପାଇଁ ଯେଉଁ ଧର ସାପ, ଏ ଯେଉଁ ବିଲେଇ କୁକୁର ତାଙ୍କ ପାଇଁ ଟିକେ ଡବଲ୍ ଜାଲି ଦେଇଛି, ପତଳା ଜାଲି ଦେଇଛି, ଯେମିତି ଭିତରକୁ ନ ପଶିପାରିବେ। ଆଉ ଏଇଆ ହେଲା କଥା। ଆଉ ଠିକ୍ ଅଛି ପ୍ରଭାସ ବାବୁ, ଆପଣଙ୍କ ସହିତ କଥା ବି ଭଲ ଲାଗିଲା। ତେଣୁ ଆପଣ କିଛି ମେସେଜ୍ ଦିଅନ୍ତୁ ଯେଉଁମାନେ ଏଇ ଚ୍ୟାନେଲ୍କୁ ଦେଖି ଆପଣମାନଙ୍କ ସବୁ ଆସି ଯେଉଁ ଦେଶୀ କୁକୁଡ଼ା ନେବେ। ଆପଣଙ୍କ ଡିଟେଲ୍ସ ଟିକେ ଆପଣ ଜଣାନ୍ତୁ ଆମ RR ନ୍ୟୁଜ୍। ଆଗ ପ୍ରଥମ ଭାଇ ଦେଖିବେ ତ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିବେ। କାହିଁକିନା ଆମେ ଏତେ କଷ୍ଟରେ ପରିଶ୍ରମ କରିକି ଭିଡ଼ିଓଟାକୁ କରୁଛୁ, ଆପଣ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଦେଶୀ କୁକୁଡ଼ା କରିବେ ମାନେ ଆପଣ ମୋ କତିରୁ ଛୁଆ ନେବେ, ପ୍ରୋସେସ୍ଟା ବତେଇଦେବି, ଏମିତି ରଖିବାକୁ ପଡ଼ିବ। ଆଉ ତା'ର ମେଡ଼ିସିନ୍ ବି ଅଛି, ଆଉ ମଲ୍ଟିଭିଟାମିନ୍ ଅଛି, ତାଙ୍କର ଭ୍ୟାକ୍ସିନ୍ ବି ଅଛି। 4ଟା ଭ୍ୟାକ୍ସିନ୍ ଦେବାକୁ ପଡ଼ିବ ଆପଣଙ୍କୁ। ପ୍ରଥମ 7 ଦିନରେ ଦେବେ ଲସୋଟା, ଦ୍ୱିତୀୟ ଦିନରେ ଦେବେ ଗମ୍ଭୀର, ତୃତୀୟ ଯେଉଁ 21 ଦିନରେ ଦେବେ ଆପଣ ଲାସୋଟାର ଡବଲ୍ ଡୋଜ୍ଟା। ଆଉ ତାପରେ 42 ଦିନରେ ଦେବେ ଆଟୁବି, ଯେଉଁଟା ବସନ୍ତ ରୋଗ ପାଇଁ ଫେମସ୍। ଆଉ ମେଡ଼ିସିନ୍ ଉପରେ ଆମର ଆଣ୍ଟିବାୟୋଟିକ୍ ତୁମେ ନେକ୍ସିନ୍ ଦେଇପାରିବ।
ଆଉ ମଲ୍ଟିଭିଟାମିନ୍ ବିଷୟରେ ଆପଣ ଦେଇପାରିବେ, ଭିମିରାଲ୍ ଦେଇପାରିବେ। ଆପଣ ଏଠୁ ନେଲେ ମାନେ କୁକୁଡ଼ା ଆମେ ବତେଇଦେବୁ ବି ରୋଗ ହେବାର ଚାନ୍ସ ନାହିଁ, କାହିଁକିନା ଭ୍ୟାକ୍ସିନ୍ ଦିଆହେଇଛି ଆମକୁ। ଭ୍ୟାକ୍ସିନ୍ର ୟୁନିଟ୍ ପାୱାର ଷ୍ଟ୍ରଙ୍ଗ ଅଛି। ଆପଣ ଫାଷ୍ଟ ଏଡ଼୍ ଯାହା ହେଲେ ରଖିବାକୁ ପଡ଼ିବ ଆପଣଙ୍କୁ। ଫାଷ୍ଟ ଏଡ଼୍ କିଛି ଧର ଥଣ୍ଡା CRD ଯେମିତି ମାନେ ଆମକୁ ଯେମିତି ଥଣ୍ଡା ଜ୍ୱର ହୁଏ ସେମିତି କୁକୁଡ଼ାମାନଙ୍କ ପାଇଁ CRD ଏଇଟା ଜେନେରାଲ୍ ଯାହା ବି ହେଲେ ହେବ। ଆଉ ବସନ୍ତ ରୋଗ ଆପଣ ଯାହା ବି ହେଲେ ବସନ୍ତ ରୋଗଟା ହେବ। ବସନ୍ତ ରୋଗଟା ପ୍ଲକ୍ସ ବୋଲି ଗୋଟେ ଆଣ୍ଟିବାୟୋଟିକ୍ ଅଛି, ଆପଣ ଦେଇଦେଲେ ସାଙ୍ଗେ ସାଙ୍ଗେ ସେ ଭଲ ହେଇଯିବ। এইগুଡ଼ା ସବୁ ଟିକେ କିନ୍ତୁ ଦେଖି ଦେଖିକି ରଖିବାକୁ ପଡ଼ିବ। ଆଉ ଟିକେ ଏକ୍ସପିରିଏନ୍ସ ଦରକାର। ଆଉ ତୁମେ ବୁଲୁଛ ବସୁଛ କରିଦେବ ଫାର୍ମ ସେମିତି ହେଇପାରିବନି। ତେଣୁ ଯାହାବେଳେ ଆପଣଙ୍କୁ ଆପଣଙ୍କୁ ଟିକେ ମୁଁ କହିବାକୁ ଚାହୁଁଛି, ତେଣୁ ଆପଣ ଜଣଠାରୁ ଆଣିଛନ୍ତି ଯେଉଁ ଆପଣ ଯେଉଁ ଛୋଟ ଛୋଟ ଛୁଆ ଆଣୁଛନ୍ତି, ଆଜ୍ଞା ମୁଁ ଡାଇରେକ୍ଟ ହାଚିରିରୁ ଆଣେ। ତେଣୁ ଯଦି ଜଣେ ଚାହେଁ ସେ ଆପଣଙ୍କ ଠାରୁ ବି ନେଇ କେମିତି ଆପଣଙ୍କ ଭଳି ଚାଷ ବି କରିପାରିବ। ହଁ ନିଶ୍ଚିନ୍ତ। ମୁଁ ପ୍ରାୟ 2-3 ଜଣଙ୍କୁ ଏମିତି ସବୁ ବତେଇକି ଚିକ୍ସ ବି ଦେଉଛି। ତେଣୁ ଦର୍ଶକ ବନ୍ଧୁ ଆପଣମାନେ ମଧ୍ୟ ବି ଚାଷ କରିପାରିବେ ଏଇ ପ୍ରକାଶ ବାବୁଙ୍କ ଭଳି। ତାଙ୍କ ସହିତ ବି ଯୋଗାଯୋଗ କରନ୍ତୁ। ତାଙ୍କ କଣ୍ଟାକ୍ଟ ନମ୍ବର, ତାଙ୍କ ଡିଟେଲ୍ସ ବି ଆପଣ ନୋଟ୍ କରି ନିଅନ୍ତୁ। ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। ଆପଣମାନେ କେମିତି ଦେଶୀ କୁକୁଡ଼ା ଫାର୍ମ କରିବେ, ବହୁତ ଲାଭବାନ ବି ହେଇପାରିବେ। ତେଣୁ ପ୍ରକାଶ ବାବୁ ଆପଣଙ୍କର କଣ୍ଟାକ୍ଟ ନମ୍ବର ଡିଟେଲ୍ସ ଟିକେ ମୋ କହିଦିଅନ୍ତୁ। କଣ୍ଟାକ୍ଟ ନମ୍ବର ହେଉଛି 7064225529। ଆପଣ ଯୋଗାଯୋଗ କରିବେ। ଆପଣ ଯେଉଁ ଜିନିଷର ଚାହିଁବେ, ଅଣ୍ଡା ଚାହିଁବେ, କୁକୁଡ଼ା ଛୁଆ ଚାହିଁବେ, ବଡ଼ କୁକୁଡ଼ା ଚାହିଁବେ, ଆପଣ ଯାହା ଚାହିଁବେ ଆପଣଙ୍କୁ ଦିଆହେଇଯିବ। ଆପଣ ଯଦି ବଡ଼ ଫାର୍ମ ବି କରିବାକୁ ଚାହୁଁଛନ୍ତି ଦିନିକିଆ ଛୁଆ ଆଣିକି ତାହା ବି ଆମେ ଦେଇପାରିବୁ। ତେଣୁ ପ୍ରକାଶ ବାବୁ ଯଦି ଜଣେ ଚାଷ କରେ ସେ ଆଭରେଜ ମନ୍ଥଲି କେତେ ଟଙ୍କା ଇନକମ୍ କରିପାରିବ? ମନ୍ଥଲି ଆପଣଙ୍କୁ ଦେଖିବାକୁ ପଡ଼ିବ ଆଗେ କେତେ ତୁମେ କୁକୁଡ଼ା ରଖୁଛ। ଇଏ ମିନିମମ୍ ଦେଶୀ କୁକୁଡ଼ା ଆଙ୍କର 4-5 ମାସ ମିନିମମ୍ 5 ମାସରେ କିଲେ ହେବ। ଆପଣ ଯଦି ସେଇ ଅନୁସାରେ ତୁମେ ଗୋଟେ ବ୍ୟାଚରେ କେତେ ରଖିବ ସେଇ ଅନୁସାରେ ଆଭରେଜ ମିନିମମ୍ ଆପଣଙ୍କୁ 100 କୁକୁଡ଼ାରେ ଆରାମସେ 7-8 ହଜାର ଟଙ୍କା ମିଳିଯିବ ମନ୍ଥଲି। ତେଣୁ ଆପଣ ସେଇ ଅନୁସାରେ ମନ୍ଥଲିଟା ବି ନା ସେଇ ଅନୁସାରେ ରଖିବେ। ମାନେ ଆପଣ 5 ମାସରେ ନା ଛୁଆକୁ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ରଖିବେ। ମାନେ ଦିନିକିଆ ଛୁଆ ଗୋଟେ ବ୍ୟାଚରେ ରଖିବେ, ମାସିକିଆ ଛୁଆ ଗୋଟେ ବ୍ୟାଚରେ ରଖିବେ, 2 ମାସିଆ ଛୁଆ ଗୋଟେ ବ୍ୟାଚରେ ରଖିବେ। ମୁଁ ସେଇ ସିଷ୍ଟମଟା କରିଛି। କାହିଁକିନା ମୁଁ ଦେଖିନି ଯେ ଏଇ ସିଷ୍ଟମଟା ଏମିତିଆ ଫାର୍ମ ଆକ୍ଚୁଆଲି କେହି କରିନାହାନ୍ତି। ମାନେ ମୁଁ ଯେଉଁ ସିଷ୍ଟମଟା କରିଛି, ପ୍ରଥମ ଛୁଆ, ତାପରେ ମିଡ଼ିୟମ୍, ତାପରେ ବଡ଼ କୁକୁଡ଼ା ସବୁ ଅଲଗା ରଖୁଛି। ମାନେ ଅଲଗା ସେପାରେଟ୍ ରହୁଛି। କାହିଁକିନା ତାଙ୍କର ରୋଗଟା ରହୁଛି ମିଶିକି ରହିଲେ ପ୍ରୋବ୍ଲେମ୍ ହେବ। ଆଉ ତାଙ୍କର ଗୋଟେ ହସ୍ପିଟାଲ କହିଲା ବାଗିଆ ଗୋଟେ ଛୋଟ ରୁମ୍ଟେ ରହିବା ନିଶ୍ଚିନ୍ତ। କାହିଁକିନା ରୋଗ ହେଲା ମାନେ ଇଏ ହେଉଛି କୁକୁଡ଼ାଙ୍କର ଯେତିକ ରୋଗ ସବୁ ଉଡ଼ା ରୋଗ। ସେଇଥିପାଇଁ ସେଟା ସବୁ ରୋଗ ହେଲା ମାନେ ତାକୁ ସେପାରେଟ୍ କରିବାକୁ ପଡ଼ିବ। ଆଉ ତୁମେ ଗୋଟେ ରୋଗ କୁକୁଡ଼ା ରହିବ, ସେ 5ଟା କୁକୁଡ଼ାକୁ ରୋଗ କରିଦେବେ। ଆଗେ ଟିକେ ଲକ୍ଷ୍ୟ କରିବାକୁ ପଡ଼ିବ। ଆପଣ ଏଇ ଯେଉଁ କୁକୁଡ଼ା ଫାର୍ମ କରିଦେଇକି ଆଡ଼େ ସାଡ଼େ ପଳେଇବେ କି ରହିବେ ନେଇ କି ଲକ୍ଷ୍ୟ ନଜର କରିବେନି କିଏ ଖାଉଛନ୍ତି କିଏ ନ ଖାଉଛନ୍ତି କିଏ ବୁଲୁଛନ୍ତି, ସେମିତି ହେଲେ ହେଇପାରିବନି। ଆପଣ ଲକ୍ଷ୍ୟ ନଜର ରଖିବେ କେଉଁ କୁକୁଡ଼ାଟା ଘୁମେଇଲା, କେଉଁ କୁକୁଡ଼ାଟା ଖାଉନେଇ, ତାକୁ ନେଇକି ସେପାରେଟ୍ ଅଲଗା ରଖିବେ। କେଉଁ କୁକୁଡ଼ା ଟିକେ ଖଣ୍ଡିଆ ହେଇଯାଇଛି ତାକୁ ଧର ଗୋଟେ ରୁମ୍ କରିଥିବେ, ଛୋଟ ରୁମ୍, ତାକୁ ନେଇକି ଅଲଗା ଫୁଲ୍ ପ୍ରୋସେସ୍ ପୁରା ଆପଣଙ୍କୁ ମାଲୁମ ହେଇଯାଇଛି। ହଁ, କାହିଁକିନା ଏକ୍ସପିରିଏନ୍ସ ଏଇ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିକି ଯାହା ସବୁ ଏକ୍ସପିରିଏନ୍ସ ହେଇଛି। ତାହେଲେ ଆପଣ ଯେତେବେଳେ ଆରମ୍ଭ କରିଥିଲେ କେତେଟା ରଖିକି ଆପଣ ମୁଁ 150ରୁ ଷ୍ଟାର୍ଟ କରିଥିଲି। ତାପରେ ମାସକ ପରେ ମୁଁ ଫେର 150 ଛୋଟ ଛୁଆ କରିଦେଇଛି। କାହିଁକିନା ମୁଁ କହିନି ସେଲ୍ ହେଲେ ଛୁଆକୁ ତ ଯାହା ବଲେ ସେଲ୍ ହେଲା ମାନେ ତାପରକୁ ବ୍ୟାଚ୍ ରହିବା ଦରକାର। ଆଉ ଗୋଟେ କଷ୍ଟମର ଯଦି ଆସିଥିବ ଆଜି 4 ଦିନ ପରେ ଆସିବ, ତୁମେ ଦେଖିବ ଆଉ କୁକୁଡ଼ା ନାହିଁ, ସେ ଫେରିକି ଯିବ, ଆଉ ଫାର୍ମକୁ ଆସିବାକୁ ଇଚ୍ଛା କରିବ। ସେଇଥିପାଇଁ ମୁଁ ବ୍ୟାଚ୍ ବାଇ ବ୍ୟାଚ୍ ରଖିଛି, ଯେମିତି ସେ ଆସିବ ଭରପୁର ରଖିଛି, ଯେମିତି ଆସିକି ଜଣେ ନ ଫେରିକି ଯାଉ। ଆଉ ଏବେ ତ କୁକୁଡ଼ା ମୋର 800 ଅଛନ୍ତି। ଛୁଆ ଛୋଟ ଛୁଆ ଅଛନ୍ତି 400, ମିଡ଼ିୟମ୍ ଛୁଆ ଅଛନ୍ତି 200, ଆଉ ବଡ଼ ଛୁଆ ବଡ଼ କୁକୁଡ଼ା ଅଛନ୍ତି 200। ଆଉ ତାହେଲେ ଅଣ୍ଡା ଦିଆ ଆପଣଙ୍କ ବର୍ତ୍ତମାନ 800 ଅଛି। ହଁ, ଆପଣ ଆରମ୍ଭ କରିଥିଲେ 150। ଆଜ୍ଞା ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି ଯେ ପ୍ରକାଶ ବାବୁ ଆପଣଙ୍କ ସାମ୍ନାରେ ଅଛନ୍ତି। ତେଣୁ ସେ ଆରମ୍ଭ କରିଥିଲେ ମାତ୍ର 150 କୁକୁଡ଼ାରୁ
ଯେହେତୁ ତାଙ୍କର ସେହି ଟାଇପ୍ର ପ୍ରଫିଟ୍ ହେଲା ବା ଲାଭବାନ ହେଲେ ଧୀରେ ଧୀରେ ତାଙ୍କର ବେପାରକୁ ବା ବିଜନେସ୍ ବଢ଼େଇକି ବର୍ତ୍ତମାନ ସେ ଦେଖନ୍ତୁ ଦେଶୀ କୁକୁଡ଼ା ସେ 800ରେ ବର୍ତ୍ତମାନ ଅଛନ୍ତି। 800 କୁକୁଡ଼ା ସେ ବର୍ତ୍ତମାନ ଚାଷ କରୁଛନ୍ତି। ତେଣୁ ଆପଣ ନିଶ୍ଚୟ ଚାଷ କରନ୍ତୁ ଏଇ ଦେଶୀ କୁକୁଡ଼ା ଏବଂ ବିନା ପଲ୍ୟୁସନ୍ରେ କୌଣସି ପଲ୍ୟୁସନ୍ ଦରକାର ନାହିଁ। ମୁଁ ବି ଏଇ ଫାର୍ମରେ ବର୍ତ୍ତମାନ ଉପସ୍ଥିତ ଅଛି, କୌଣସି ସ୍ମେଲ୍ ବି ନାହିଁ ବା ଗନ୍ଧ ବି ନାହିଁ। ତେଣୁ ଆପଣ ଏଇ ପ୍ରୋସେସ୍ରେ ଚାଷ କରନ୍ତୁ। ଚାଷ କରିବା ପାଇଁ ହେଲେ ଆପଣମାନେ ପ୍ରକାଶ ବାବୁଙ୍କ ସହ ଭେଟ କରନ୍ତୁ। ମୁଁ ବି ଆପଣଙ୍କୁ ଆଡ୍ରେସ୍ ଜଣାଇ ଦେଉଛି, ରାଉତରାପୁର ଗ୍ରାମ ପଞ୍ଚାୟତର କାଳିକାଉଡ଼ା ବା ରତପୁର ଗ୍ରାମରେ ଏକ କୁକୁଡ଼ା ଫାର୍ମ। ତେଣୁ ଆପଣ ପ୍ରକାଶ ବାବୁଙ୍କ ସହିତ ଯୋଗାଯୋଗ କରନ୍ତୁ, ନିଶ୍ଚୟ ଆପଣମାନେ ଲାଭବାନ ହେବେ। ଆଉ ନିଶ୍ଚୟ ମାସକୁ ଆପଣମାନେ 10,000ରୁ 15,000 ଇନକମ୍ କରିପାରିବେ। ଯେମିତି ପ୍ରକାଶ ବାବୁ ବର୍ତ୍ତମାନ ଗୋଟେ ସଫଳ ଚାଷୀ ଭାବେ ଗଣିତ ହେଇସାରିଲେଣି। ତେଣୁ ପ୍ରକାଶ ବାବୁ ଧନ୍ୟବାଦ, ମୁଁ ଆପଣଙ୍କ ଫାର୍ମକୁ ଆସିଲି, ବହୁତ ବଢ଼ିଆ ଲାଗିଲା। ନମସ୍କାର। ତେଣୁ ଆପଣଙ୍କୁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଏବଂ RR ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଗୋଟେ କଥା ଲାଷ୍ଟକୁ କୁହନ୍ତୁ। କହିବି ଯେ ମୁଁ ପରେ ବତକ ଫାର୍ମ ଗୋଟେ କରିବାକୁ ଭାବିଛି। ଟିକେ ପାଣି ଫାଣି ବ୍ୟବସ୍ଥା ଟିକେ କରିନାହିଁ, ନନ୍ଦା ଫନ୍ଦା ଟିକେ ବସେଇକି ବତକ ଫାର୍ମ ଗୋଟେ କରିମି ବୋଲି ଭାବିଛି। ଆଉ ଆଗକୁ ତ ଆଶା ଅଛି। ଆଉ ଯଦି ସରକାରୀ ସ୍ତରରେ ସୁବିଧା କିଛି ମିଳନ୍ତା, ଏମିତି କୁକୁଡ଼ା ଫାର୍ମ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆ ନୂଆ ଯୋଜନା ସବୁ ଆସୁଛି। ଦେଶୀ କୁକୁଡ଼ା ପାଇଁ କିଛି ଗୋଟେ ଯୋଜନା ଆସନ୍ତା, ମୁଁ ଟିକେ ଆଉ ଟିକେ ଉନ୍ନତି କରିବି ବୋଲି ଭାବନ୍ତି। ଆଉ ସରକାରୀ ସୁବିଧା ତ ଏପର୍ଯ୍ୟନ୍ତ ମୋତେ ମିଳିନାହିଁ। ଆଉ ଚେଷ୍ଟା ଚଲାଇଛି ମିଳିବା ପାଇଁ, ଯଦି ମିଳିଯାଏ ତାହେଲେ ମୁଁ ଆଉ ଟିକେ ଉପକୃତ ହେବି। ବତକ ଚାଷ କରିବେ? ହଁ, ବତକ ଚାଷ କରିବାକୁ ରଖିଛି। କୁକୁଡ଼ା ଫାର୍ମ ବି ଆଉ ଟିକେ ବଢ଼େଇବାକୁ ଆଶା ଅଛି। କିନ୍ତୁ ସରକାରୀ ସୁବିଧା ଟିକେ ପାଇଲେ ଆଉ ଟିକେ ଖୁସି ହୁଅନ୍ତା। ନିଶ୍ଚୟ ମିଳିବ ସରକାର ସୁବିଧା ଆପଣଙ୍କୁ। ଆର୍ଥିକ ସୁବିଧା ଟିକେ ଜୋରେ ଯାଆନ୍ତୁ, ଆପଣଙ୍କୁ ନିଶ୍ଚୟ ସରକାରୀ ସୁବିଧା ମିଳିବ। ତେଣୁ ଆପଣ ଆପରେ ଚାହୁଁଛନ୍ତି ବତକ ଚାଷ କରିବା ପାଇଁ। ଠିକ୍ ଅଛି, ଆପଣ ଧନ୍ୟବାଦ ଆମ ଚ୍ୟାନେଲକୁ ଆସିଥିବାରୁ, ଆଉ ଆମ ଚ୍ୟାନେଲ୍ ଆପଣ ଭିଜିଟ୍ କରିଥିବାରୁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଏଇଭଳି ଆହୁରି ଅନେକ ଭିଡ଼ିଓ ବା ଏଇଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ଆପଣ ଏଇ ଚ୍ୟାନେଲକୁ ପ୍ରଥମ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ କିପରି ଲାଗିଲା ଏହି ଭିଡ଼ିଓଟି। ଧନ୍ୟବାଦ, ଜୟ ଜଗନ୍ନାଥ।